ଇଏ ହେଉଛି ବାସୁଦେବପୁରରେ ନୂଆ କରି ତିଆରି ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। 549.18 ଲକ୍ଷ ଟଙ୍କା ବ୍ୟୟରେ ଏହି ବିଦ୍ୟାଳୟଟି ନିର୍ମାଣ କରାଯାଉଛି। ଉତ୍ତମ ପରିବେଶ ସହ ଏଠି କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ପିଲାମାନେ ପାଠ ପଢ଼ିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ଆଦର୍ଶ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ପିଲାଙ୍କ ପାଦ ପଡ଼ିନି କିମ୍ବା ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଘାଟନ ବି ହୋଇନି। କିନ୍ତୁ କାନ୍ଥ ଫାଟି ଆଁ କଲାଣି, ଯାହା ଏବେ ବିଦ୍ୟାଳୟର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ଆଦର୍ଶ ସ୍କୁଲ ହେଲା, ଆମ ଅଭିଭାବକ ହିସାବରେ, ଜଣେ ଶିକ୍ଷାବିତ୍ ହିସାବରେ ଆମ ମଧ୍ୟରେ ବହୁତ ଉତ୍ସାହ ଥିଲା, ଉତ୍କଣ୍ଠା ଥିଲା। ଯାହା ହେଉ, ସରକାରଙ୍କ ଏକ ଉତ୍ତମ ପଦକ୍ଷେପ, ଯେଉଁ ପଦକ୍ଷେପ ମାଧ୍ୟମରେ ଆମ ଅଞ୍ଚଳର ଗରିବ ଗୁରୁବା ପିଲା, ତତ୍ସହିତ ଶିକ୍ଷା, ଯେଉଁମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ଅଛି କିନ୍ତୁ ତାଙ୍କ ପାଖରେ କ୍ଷମତା ନାହିଁ ପଢ଼େଇବାର, ତ ସେହିଭଳି ଅଭିଭାବକମାନେ ବହୁତ ଖୁସି ହୋଇଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଗୋଟେ ବର୍ଷ କୋଭିଡ଼ ବାହାନାରେ ଗୋଟେ ବର୍ଷ ସମ୍ପୂର୍ଣ୍ଣ ରୂପେ ଶିକ୍ଷାବର୍ଷକୁ ଧୂଳିସାତ କରିଦିଆଗଲା। ଯେଉଁ ଗରିବ ବାପାମାନେ ବହୁତ ଆଶା ରଖି ସେ ବିଦ୍ୟାଳୟରେ ଆଡ଼ମିସନ୍ କରାଇଥିଲେ, ତ ସେମାନଙ୍କର ଆଶା ଆଶାରେ ରହିଗଲା। ସେମାନଙ୍କୁ ପାଠ୍ୟ ପୁସ୍ତକ ମଧ୍ୟ ଠିକ୍ ସମୟରେ ଦିଆଯାଇପାରିଲା ନାହିଁ। କିନ୍ତୁ ଯେଉଁ ସରକାରଙ୍କର ନୀତି ନିୟମ ଥିଲା, ଏକ ନିର୍ଦ୍ଦିଷ୍ଟ ନିୟମ ଥିଲା 2020 ମଧ୍ୟରେ, ତ ସେଇ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ, ତାହା ଏକ ଦୁଃଖ ଓ ପରିତାପର ବିଷୟ। କେଉଁ କାରଣରୁ ଏପର୍ଯ୍ୟନ୍ତ ସରିପାରୁନାହିଁ, ଯାହାକି ଶିକ୍ଷାମାନଙ୍କର ବିଦ୍ୟା କ୍ଷେତ୍ରରେ ଏକ ବ୍ୟାଘାତ ଘଟୁଛି ଏବଂ ବାପା ଗରିବ ବାପା ମାଆମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଯେ ପ୍ରକୃତ ସେ ଯେଉଁ ଆଦର୍ଶ ବିଦ୍ୟାଳୟ ଏପର୍ଯ୍ୟନ୍ତ ବି ବନିପାରିଲା ନାହିଁ। ଗତ ଦେଢ଼ ବର୍ଷ ଧରି ଆମେ ଅପେକ୍ଷା କରି ରହିଥିଲୁ ଯେ ଶୀଘ୍ର ସ୍କୁଲ ବନିବ, ଆଉ ଆମ ପିଲାମାନେ ଆସି ପାଠ ପଢ଼ିବେ, ଶିକ୍ଷିତ ହେବେ। କିନ୍ତୁ ଯାହା କିଛି ଟଙ୍କା ସରକାର ଦେଉଛନ୍ତି, ତାହା ନିମ୍ନ ଧରଣର ଘର ତିଆରି ହେଉଛି, ଯାହାକି କିଛି ଦିନ ଭିତରେ ସେ ସ୍କୁଲ ପରିସର, ସେ ସ୍କୁଲ ବିଲ୍ଡିଂ ସବୁ ଭୁଶୁଡ଼ି ପଡ଼ିବ। 2019 ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିର୍ମାଣ କାର୍ଯ୍ୟର ଅବଧି ଶେଷ ହେବାର 1.5 ବର୍ଷ ପାଖାପାଖି ବିତିଥିଲେ ବି ଆଜି ଯାଏ ପ୍ରକଳ୍ପ କାମ ଶେଷ ହୋଇପାରିନି। ଅନ୍ୟପଟେ ବିଦ୍ୟାଳୟ କାନ୍ଥରେ ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହେଲାଣି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ବିଦ୍ୟାଳୟ କେବେ କାର୍ଯ୍ୟକ୍ଷମ ହେବ, ତାହା ମଧ୍ୟ ସନ୍ଦେହ ଘେରରେ। ତେବେ କାନ୍ଥ ଫାଟିବା ଘଟଣାକୁ ନେଇ ବିଭାଗୀୟ ଅଧିକାରୀ କୁହନ୍ତି ଯେ ଏହା ଜଏଣ୍ଟ ଫାଟ, ଏହା ଉପରେ ପ୍ଲାଷ୍ଟର ହୋଇଛି ବୋଲି ଏହା ଫଟା ଦେଖାଯାଉଛି। ବିଲ୍ଡିଂ ପ୍ରତି ଏହାର କିଛି ଅସୁବିଧା ନାହିଁ। ବାସୁଦେବପୁର ଗୋଟେ ଆଦର୍ଶ ବିଦ୍ୟାଳୟ ହେଉଛି, ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଟା ଗୋଟେ ପୋଥିଗତ ହୋଇଯାଇଛି। ବର୍ତ୍ତମାନ 1.5 ବର୍ଷ ପୂର୍ବରୁ ଏ ବିଦ୍ୟାଳୟ ଆରମ୍ଭ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଅଦ୍ୟାବଧି ସୁଦ୍ଧା ଏହା ନିର୍ମାଣ ଶେଷ ହୋଇପାରୁନାହିଁ ବା ସ୍କୁଲ ଚାଲିପାରୁନାହିଁ। ଯେଉଁ ପାଇଁ ସଫଳ ରୂପାୟନ ପାଇଁ କାର୍ଯ୍ୟକାରୀ ହୋଇଥିଲା ସେଥିରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। କିନ୍ତୁ ପରନ୍ତୁ ସେ ସ୍କୁଲରେ ଚାଲିବା ପୂର୍ବରୁ ନିର୍ମାଣାଧୀନ କାମ ଚାଲିଥିବା ବେଳେ ଅନ୍ୟ ଦିଗରେ ତା ଅନ୍ୟ ଅଂଶରେ ଅଧା ଅଂଶ ଫାଟିଗଲାଣି। ଏଠି ପିଲାମାନେ କେତେ ସୁରକ୍ଷିତ ରହିବେ ଏବଂ ଏହାର ପ୍ରଶାସନ କାହିଁକି ଦାୟିତ୍ୱ ନେଉନି, ଏହା ହେଉଛି ଏକ ଚିନ୍ତାର କାରଣ ହୋଇଯାଇଛି। ସେପୁର ଯେଉଁ ଆଦର୍ଶ ବିଦ୍ୟାଳୟ ହୋଇଥିଲା, ଇଏ ଗୋଟେ କେନ୍ଦ୍ରୀୟ ଢାଞ୍ଚାର ହେଉଛି, ଇଏ ଆମ ପାଇଁ ଗୋଟେ ଗୌରବର କଥା। ବାସୁଦେବପୁରବାସୀ ସେଥିପାଇଁ ବହୁତ ଖୁସି ଥିଲେ। କିନ୍ତୁ ଆମେ କିଛି ଦିନ ତଳେ ଦେଖିଲୁ ଯେ ଆମେ ନିଜେ ପରିଦର୍ଶନ କରିବାକୁ ଯାଇଥିଲୁ ସେ କେନ୍ଦ୍ରୀୟ ଯେଉଁ ଆଦର୍ଶ ବିଦ୍ୟାଳୟକୁ, ଦେଖିଲା ବେଳକୁ କାନ୍ଥ ଫାଟିକି ଆଁ କରିଛି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ସରକାରଙ୍କର ଯେଉଁ 549.18 ଲକ୍ଷ ଟଙ୍କା ଯେଉଁ ବ୍ୟୟ ଅଟକଳ ହୋଇଥିଲା, ସେ ଅର୍ଥ କେଉଁ ଟାଇପ୍ର ହଡ଼ପ ହେଉଛି, ନିମ୍ନ ମାନର କାମ କେଉଁ ଶିକ୍ଷିକା ସଂସ୍ଥାକୁ ଦିଆଯାଇଛି, ତା'ର ତଦନ୍ତ ନିହାତି ଦରକାର। ଯଦି ତଦନ୍ତ ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ରାଜରାସ୍ତା ଖୋଲେ। ସେଇଟାକୁ ଆମର ସେଟା ଫାଙ୍କ ଛାଡିବା କଥା, ଇଏ ତାପରେ ପ୍ଲାଷ୍ଟର କରିଦେଇଛନ୍ତି, ଫାଙ୍କ ଛାଡିବା ପ୍ଲାଷ୍ଟର କରିଦେଇଛନ୍ତି। ସେଇଟାକୁ ଚିଠି ରଖିଲେ ସେ କହିଲେ ଯେ ଏଟାକୁ ଥଣ୍ଡା ବୁଲେଇବେ, ପୁରା ବିଲ୍ଡିଂ ଟା ଦିଟା ପାର୍ଟ ହେଇଯିବ, ଥଣ୍ଡା ବୁଲେଇବେ ସେ ମଝିରେ ଥଣ୍ଡାଟା ପଡ଼ିବ। ତେବେ ବିଭାଗୀୟ ଅଧିକାରୀଙ୍କ ମନ୍ତବ୍ୟ କେତେ ଗ୍ରହଣୀୟ ତାହା ପ୍ରଶ୍ନବାଚୀ, କାରଣ ବିଭାଗୀୟ ଅଧିକାରୀଙ୍କ ତଦାରଖ ଅଭାବ ଓ ନିମ୍ନମାନର କାମ ପାଇଁ ଏଭଳି ଅବସ୍ଥା ହୋଇଥିବାର ଅଭିଯୋଗ ହୋଇଛି।
କିନ୍ତୁ ବିଦ୍ୟାଳୟର ଏକାଧିକ ସ୍ଥାନରେ ଯେହେତୁ କାନ୍ଥ ଫାଟିଲାଣି, ଏପଟେ ବିଦ୍ୟାଳୟ ଏପର୍ଯ୍ୟନ୍ତ ଉଦ୍ଘାଟନ ବି ହୋଇନି। ସେଥିପାଇଁ ନିର୍ମାଣ କାମର ମାନକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାସୁଦେବପୁରରୁ କିରିଟି ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।